ଭଦ୍ରକ ରେ ବଢୁଛି ନକଲି ଜର୍ଦ୍ଦା କାରବାର। ନକଲି ଜର୍ଦ୍ଦା ମାଫିଆଙ୍କ ପାଇଁ ପାଦ୍ରୁଭା ବଢିବାରେ ଲାଗିଛି। ବିଶେଷ କରି ପୁରୁଣା ବଜାର ଅଞ୍ଚଳ ସମେତ କିଛି ଅଞ୍ଚଳରୁ ବାରମ୍ବାର ପୋଲିସ ସମେତ ଏସଟିଏଫ ପକ୍ଷରୁ ଚଢ଼ାଉ କରି ନକଲି ଜର୍ଦ୍ଦା କାରଖାନା ଜବତ ହୋଇଛି। ତେଣୁ ବଜାରରେ ନକଲି ଜର୍ଦ୍ଦା କାରବାର ହେବା ସହ ଜିଲ୍ଲା ବାହାରକୁ ମଧ୍ୟ ଏହା ଚୋରାରେ ବିକ୍ରି କରାଯାଉଛି। ପୋଲିସ ଏହି ନକଲି କାରବାରର ମାଷ୍ଟର ମାଇଣ୍ଡକୁ ଧରିବାରେ ବିଫଳ ହୋଇଛି, ଯାହାର ଫାଇଦା ନେଉଛନ୍ତି ମାଫିଆମାନେ। ସେଥିପାଇଁ ମାଫିଆମାନେ ପୋଲିସ ସମେତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ପୋଲିସ ଓ ନକଲି ଜର୍ଦ୍ଦା ମାଫିଆମାନଙ୍କ ଭିତରେ ମଧୁଚନ୍ଦ୍ରିକା ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେଣୁ ପୋଲିସ ତାର ନିରପେକ୍ଷ ତଦନ୍ତ କରି ନକଲି ଜର୍ଦ୍ଦାର ମାଷ୍ଟର ମାଇଣ୍ଡ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଏଇ ନିକଟରେ ଯେତେବେଳେ ଗଣମାଧ୍ୟମର ଯୋଉ ରହିଲେ ଆମର ତାଙ୍କ ଉପରେ ଆକ୍ରମଣ ହେଲା, ପୋଲିସ ଉପରେ ଆକ୍ରମଣ ହେଲା, ଏହି ଜର୍ଦ୍ଦା କାରବାରୀ ହିଁ ଆକ୍ରମଣ କଲେ। କିନ୍ତୁ ଏଥିରୁ ବର୍ତ୍ତମାନ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ସେମାନେ ବର୍ତ୍ତମାନ ଏମିତି ସ୍ତରରେ ପହଞ୍ଚିଛନ୍ତି ଏବଂ ଏତେ ସାହସରେ ପହଞ୍ଚିଲେ କିପରି ଯେ ସେ ପୋଲିସ ଉପରେ ଆକ୍ରମଣ କଲେ, ଗଣମାଧ୍ୟମର କର୍ମକର୍ତ୍ତା ଉପରେ ଆକ୍ରମଣ କଲେ, ଆଉ ସେମାନଙ୍କୁ ଖବର ଦେଉଛି କିଏ ଯେ ଆଜି ଏମାନଙ୍କୁ ଆଜି ଧରା ହେବାର ଅଛି କି ଆଜି ଏଇ ଜାଗାରେ ନକଲି ଜର୍ଦ୍ଦା ରେଡ୍ ହେବାର ଅଛି, ସେମାନଙ୍କ ପାଖରେ ଖବର ପହଞ୍ଚି କିନ୍ତୁ କେଳୁ ମୁଁ ଯାହା ଅନୁଭବ କରୁଛି ଏଥିରେ ଗୋଟେ ବ୍ୟାପକ ଭାବରେ ଗୋଟେ ସଂସ୍ଥା ପୁରା କାମ କରୁଛି ଏବଂ ସେମାନଙ୍କର ଗୋଟେ ନେଟୱାର୍କ ରହିଛି। ବେକାରୀ ଦିନକୁ ଦିନ ବଢ଼ି ଚାଲିଛି, ଲୋକେ ରୋଜଗାର ପାଉନାହାନ୍ତି, ତେଣୁକରି ବିଶେଷ କରି ଯୁବକମାନେ ରାତେ ରାତ ଲମ୍ବି ଧାଡ଼ି, ସେଇ ଦୃଷ୍ଟିରୁ କମ୍ ପଇସା ଇନଭେଷ୍ଟ କରିକି କେମିତି ବେଶୀ ରୋଜଗାର କରିବେ ସେ ପଦକ୍ଷେପ ସେମାନେ ନେଉଛନ୍ତି। ସରକାର ଏ ବିଷୟରେ ସଚେତନ ରହିବା ଦରକାର, ପୋଲିସ ସଚେତନତା ରହିବା ଦରକାର, କାହିଁକିନା କେବଳ ନକଲି ଜର୍ଦ୍ଦା ନୁହେଁ, ଘିଅ କତୁରୁ, ହଳଦୀ କତୁରୁ, ଲଙ୍କା କତୁରୁ ଆମେ ଯାହା ଦେଖୁଛୁ ମିଡିଆ ମାଧ୍ୟମରେ ସବୁ ବ୍ୟାପି ଗଲେଣି। ସେପଟେ ଏହି ନକଲି ଜର୍ଦ୍ଦା କାରବାରକୁ ବନ୍ଦ ପାଇଁ ଭଦ୍ରକ ପୋଲିସ ଅଣ୍ଟା ଭିଡ଼ିଛି। ଏସପିଙ୍କ ନିର୍ଦ୍ଦେଶରେ ବ୍ୟାପକ ଖାନତଲାସୀ ଚାଲି ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଜବତ ହେଉଛି। ଏହି ଗୋଟିଏ ବର୍ଷ ମଧ୍ୟରେ ଭଦ୍ରକ ପୁରୁଣା ବଜାର ଥାନା ଏବଂ ସହରାଞ୍ଚଳ ଥାନାରେ ଏ ସମ୍ପର୍କରେ 25 କେସ୍ କରାଯାଇଛି। ସେଥିରେ 39 ଜଣଙ୍କୁ ଗିରଫ କରାଯାଇଛି। କେବଳ ସେତିକି ନୁହେଁ, 3720 କେଜି ନକଲି ଜର୍ଦ୍ଦା ଜବତ ସହିତ ମେସିନ ମଧ୍ୟ ଜବତ ହୋଇଛି। ପ୍ରାୟ 40 ଲକ୍ଷ ଟଙ୍କାର ନକଲି ସାମଗ୍ରୀ ଜବତ ହେଲାଣି ଓ ଏହା କିପରି ସମ୍ପୂର୍ଣ୍ଣ ବନ୍ଦ ହେବ ସେଥିପାଇଁ ପୋଲିସ ଉଦ୍ୟମ ଚଳାଇଛି ବୋଲି ଏସଡିପିଓ କହିଛନ୍ତି। ଚିନ୍ତାର ବିଷୟ ଲୋକମାନେ ଯୋଉଟା ଶରୀର ପ୍ରତି ଏକଦମ କ୍ଷତିକାରକ, ଆଉ ଯେତେବେଳେ ସେଇଟା ନକଲି ହେଉଛି ବା ସ୍ପୁରିୟସ୍ ହେଉଛି ଆହୁରି ବେଶୀ କ୍ଷତିକାରକ, ତାର ଏଇଭଳି ଭାବରେ ବହୁଳ ପ୍ରସାର ହେବାଟା ନିଶ୍ଚୟ ଭଦ୍ରକ ପାଇଁ ଚିନ୍ତାର ବିଷୟ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ପ୍ରତ୍ୟେକ ସପ୍ତାହରେ ଆମେ ଦେଖୁଛୁ ଯେ କେଉଁଠି ଚଢ଼ଉ ହେଲା, ଧରା ପଡ଼ିଲା ନକଲି ଜର୍ଦ୍ଦା, ତା'ମାନେ ଏଇଥିରୁ ଜଣାପଡ଼ୁଛି ପୋଲିସ ଜାଣିଶୁଣି କିଛି ଧରୁଛି କିଛି ଛାଡ଼ି ଦେଉଛି, ମୂଳ ମାରିବା ପର୍ଯ୍ୟନ୍ତ ଚେଷ୍ଟା ଏମାନଙ୍କର ନାହିଁ। ତ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହିଁ ଯେ ଆମର ପ୍ରଚେଷ୍ଟା ଜାରି ରହିଛି, ଆପଣଙ୍କ ପାଖରେ ବି ଯଦି ଖବର ଅଛି କେଉଁଠି ଡୁପ୍ଲିକେଟ୍ ଜର୍ଦ୍ଦା ହେବାର ଆମକୁ ଦିଅନ୍ତୁ, ଆମେ ଡେଫିନେଟଲି ତାଙ୍କୁ ଧରିବୁ। ଆଣ୍ଡ ମୁଁ ଲୋକମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେହେତୁ ଜର୍ଦ୍ଦା ଶରୀର ପକ୍ଷେ କ୍ଷତିକାରକ, ସେମାନେ ନିଜକୁ ଜର୍ଦ୍ଦା ଖାଇବାରୁ ଦୂରରେ ରଖନ୍ତୁ, ସୋ ଦ୍ୟାଟ୍ କି ଆମେ ଟୋଟାଲ ପ୍ରଡକ୍ସନଟାକୁ ହିଁ ବନ୍ଦ କରିଦେବା, ପ୍ରଡକ୍ସନ ବନ୍ଦ ହେଲେ ହିଁ ଲୋକ ସମାଜର ଉନ୍ନତି ହୋଇପାରିବ। ପୋଲିସ ନକଲି ଜର୍ଦ୍ଦାର ହବ୍କୁ ମୂଳପୋଛ ପାଇଁ ଅଧିକ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।